ମୋର ନାଁ ଯୁଧେଷ୍ଠି ନାୟକ, ଗ୍ରାମ ସର୍ଗିପଦର। ଆଜ୍ଞା, କେନ୍ ପଞ୍ଚାୟତ? ପୋଷ୍ଟ ହେଉଛି କେରପାଇ। କେନ୍ ବ୍ଲକ୍ ଆପଣଙ୍କର? ଥୁଆମୂଲ ରାମପୁର ବ୍ଲକ ଆମର। ଆପଣଙ୍କ ଯେନ୍ ପାଣି ଟାଙ୍କି କେତେ ମାସ ହେଲାନ ଆଜ୍ଞା, ଯେନ୍ଟା କି ନାଇଁ ଚାଲବାର ବୋଲି ଅଭିଯୋଗ ଯେନ୍ ଆସିଛି ଯେ? ହେଟା ତ ମାସ ମୁସା ନାହିଁ, ଟାଙ୍କି ଆରମ୍ଭ ହେଇକରି 3 ବର୍ଷ ହେଇଗଲା। 3 ବର୍ଷରୁ ଏବେ ଟାଙ୍କି ବି କମ୍ପ୍ଲିଟ ହେଲା। ତାପରେ ଆଉ ଗଲା ବର୍ଷ ନେ ଆସିଲେ ଆରି ଖାଲି ପାଇପ୍ ଗୋଟଲାକା ଘର ପିଛା ପୁତି ଦେଲେ। ହେଟା ବି ଅଧା ଘର ଆମର ଗାଁରେ ପୁତା ହେଇଛି, ଗୋଟେ ସାଇରେ ପୁତା ବି ହେଇନାହିଁ। ଏମିତି କରି ପୋତି ଦେଇକିନା ଯାର ପାରିଲା ସେ ପଲାଇଲେ। ଆଜି ଘର ଯାଏ ପାଣି ନାହିଁ, କିଛି ନାହିଁ। ଆମେ ଆଜିକାଲି ବର୍ଷା ମାସେ ଗୋଟେ ଝରଣା ପାଣି ଗୋଟେ ଅଛେ ବୋଲି କରି ଆମେ ଖାଇ ଖାଇ କରି ବଞ୍ଚୁଛୁ। ଯେ ଏବେ ଆପଣଙ୍କର ସେ ଜେଇ ବା ଠିକାଦାର ଆସୁଛନ୍ କି ନାଇଁ? ଏବେ ଜେଇ ନାହିଁ, ଠିକାଦାର ନାହିଁ, ଫିକାଦାର ନାହିଁ। ମୁର୍ମୁ ଜେଇ ବୋଲବାଟା ଗୋଟେ ଥିଲା ସେତିକି ବେଲେ। ସେ ଜେଇ ବି ନାହିଁ, କିଏ ବି ନାହିଁ, ଦେଖା ନାହିଁ, ଦର୍ଶନ ଯେ ନାହିଁ। ଆପଣ ଗାଁରେ ଯେନ୍ ପଞ୍ଚାୟତ ଯେନ୍ ସରପଞ୍ଚ ସମିତି ବା ଆପଣଙ୍କ ନାଇଁ ସରପଞ୍ଚ ମେମ୍ବର ମାନେ ଅଛନ୍, ଇ ମାନେ ଇ ବିଷୟରେ ଧ୍ୟାନ ଦଉଛନ୍ କି ନାଇଁ? ସରପଞ୍ଚ ବି କିଛି ନାହିଁ, ଗାଁର ୱାର୍ଡ ମେମ୍ବର ବି ନାହିଁ କି ନାଇଁ ସରପଞ୍ଚ ବି ନାହିଁ। କିଛି ଧ୍ୟାନ ଦେବାର ନାହିଁ। ଯାର ପଇସେ ବଡ଼ ହେଲେ ତାଙ୍କର ପେଟ ବାଡ଼େଇ କରି ତାଙ୍କର ପଇସେ ଲୋକେ ଲୁଟି ଭଣ୍ଡି ପଇସା ଆଦାୟ କରି ଖାଇ କରି ତାଙ୍କର ପଇସା ସେମାନେ ଏବେ ଯେନ୍ ଗାଁରେ ଇ ମାନେ ଆଉ ସମସ୍ୟା କାଣା ଅଛି? ପାଣି ଟାଙ୍କି ଏକା କି ଗାଁରେ ଆଉ କାଣା ଥିସି ଆହୁରି? ଗାଁରେ ବି ତ କେତେ ସମସ୍ୟା ଅଛି। ସେ ଘାଟି ଗୋଟେ ଅଛି, କେମିତି ଗାଡ଼ି ଫାଡ଼ି ଚାଲୁ ନାହିଁ, କିଛି ନାହିଁ ଆରି। ତାପରେ ଏଇ ରାସ୍ତା ବି ହେଇଥିଲା, ଏ 5-7 ବର୍ଷ ପରେ ରାସ୍ତାଘାଟ ବି ଉଟକି ଗଲା ସବୁ। ତାପରେ ଏବେ ଚାଲବା ପାଇଁ ବି ଅସୁବିଧା। ଆପଣ ଯେନ୍ ପଞ୍ଚାୟତ ଇଠି ଭିଏଲଡବ୍ଲ୍ୟୁ ଅଛନ୍, ଜିଆରଏସ୍ ଅଛନ୍, ଆପଣଙ୍କର ଏମପି ଏମଏଲଏ ବି ଅଛନ୍, ବ୍ଲକରେ ବିଡ଼ିଓ ସାର୍ ଅଛନ୍, ଇ ଯେନ୍ ଆପଣଙ୍କର ପାଣି ଟାଙ୍କି ବିଷୟ ଧ୍ୟାନ ନାଇଁ ଦେବା? ନାଇଁ, କୌଣସି ଲୋକ ନାଇଁ। ତମର ବିଡିଓ ନାଇଁ କି ଏମପି ନାଇଁ, ଏମଏଲ ନାଇଁ। ଖାଲି ଭୋଟ ମାଗବା ବେଲେ ଘର ଘର ଜୁଆର କରି ବୁଲୁଛନ୍। ଭୋଟ ସରିଗଲେ ଦେଖା ଦର୍ଶନ ନାଇଁ। ଫେର ପୁଣି ଆମେ ଭେଟ ହେବାକେ ଯିବୁ ବୋଲେ ତୁଇ କୁ ଗାଁ, କୁଆଡ଼େ ଆସିଛୁ, ତୋକେ ମୁଇଁ ଜାଣି ନାଇଁ, ଏମିତି କହୁଛନ୍ ଆଜ୍ଞା। ଏବେ ଆଗକେ ଇଲେକ୍ସନ ଅଛି, ଆପଣ କାଣା ଭାବୁଛନ୍? ଏବେ ତ ଆଗକେ ଇଲେକ୍ସନ ଅଛି। ଏବେ ତ ଲୋକମାନେ ନାଇଁ କି ଏବେ ଆମେ କାହାକୁ ଭୋଟ ଦେବା ନାଇଁ। ଆମର ଦୁଃଖ ସୁଖ ତ କିଏ ବୁଝବାର ନାଇଁ। ଆମର ଖଣି ଖାଦା ନାଇଁ। ଆଜିକାଲି କେତେ ଆମର ପ୍ରକାର ହେଇକରି ମାଡ଼ ମର୍ଦ୍ଦମା ହେଇ ଆମର ଜେଲ ଫେଲ ଯାଇ କେତେ ହଉଛୁ। ଆମର ପାଖେ କିଏ ଉବାର ନାଇଁ। ଆରି ଆମର ଡଙ୍ଗର ପାହାଡ଼ରେ ଆମେ ଚାଷ ବାସ କରି ଖାଇ କରି ଏକା ଥିବା ବୋଲି ସମସ୍ତଙ୍କର ମତାମତ।